পণ্ হৈ গ'লা মা উলগ্ন হোৱাৰ আজিয়া কাৰণ কণ কাকি মা উল্লগ্ন হৈছিল মহিষাসুৰ সত্য যুগৰে আজিয়া বিভিন্ন প্ৰকাৰ আক্ৰমণকাৰী হিচাপে আক্ৰমণ কৰাৰ দেৱতা মানুহ তেতিছ কোটি দেৱতা মানে ৰুণ্ডীভূত হৈ একদা বিচাৰ কলে সুধৰমা সভাটি কৰলা তে স্বৰ্গপুৰৰে সুধৰ্মা সভা নিমিত ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ଦଶ ଦିଗ ପାଳ ନୈରୁତ୍ୟ ଚାରି ମେଘ ଚାରି ଦ୍ୱାର ଦଶ ଦିଗ ସମସ୍ତେ ଆଜ୍ଞା ରୁଣ୍ଡିଭୂତ ହେଲେ ଏଥିରେ ପ୍ରସ୍ତାବ ନେଲେ ଯେ ରାଜା ବୃହସ୍ପତି କହିଲେ ନିଶ୍ଚିତ ଭାବରେ ଆମେ ଜାଗଯଜ୍ଞ କରିବାକୁ ପଡ଼ିବ ତେଣୁ ଯଜ୍ଞର ଆୟୋଜନ ଆଜ୍ଞା କରାଗଲା ମର୍ତ୍ତ୍ୟମଣ୍ଡଳ ଆଜ୍ଞା ମର୍ତ୍ତ୍ୟମଣ୍ଡଳରେ ଆଗ୍ନେୟ ପର୍ବତ କ୍ଷିନିକ୍ଷିନା ପର୍ବତ ଆଗ୍ନେୟ ପର୍ବତରେ ପ୍ରତ୍ୟେକ ଋଷିମାନେ ବାସ କରନ୍ତି ତେଣୁ ଆପଣମାନଙ୍କର ବିଭିନ୍ନ ପ୍ରକାର ଋଷିମାନଙ୍କୁ ନିମନ୍ତ୍ରଣ କରିଛନ୍ତି ବୃହସ୍ପତି ମହାରାଜ ସ୍ୱର୍ଗରୁ ତେଣୁ ଘଟଣାସ୍ଥଳରେ ହେଲା କ'ଣ ନା ଋଷିମାନେ ସମସ୍ତେ ସମ୍ବାଦ ପାଇଛନ୍ତି ସମ୍ବାଦ ପାଇଛନ୍ତି ତେଣୁ ଆପଣମାନଙ୍କର ଉତ୍କଳ ଖଣ୍ଡ ଯଧୁମଣି ମହାପାତ୍ର ଗୋଟାଏ ପଦ କୁହନ୍ତି କ'ଣ ମାତଙ୍ଗ କୁମ୍ଭୀର ଗସ୍ତ ସଂସ୍ଗୀ ଭୃଗୁ କପିଳ ମରିଚି ସ ରାଗି সাঁড়লে কৌশিক ডাকে ব্যাস ভরদাজ শুক হারিত বংশ বরাহ রোমাচ সঙ্গ যে বরাহ রোমাচ সঙ্গ যে আজি রাম সতানন্দবিদিত পনঙ্গ পনঙ্গ সঞ্চার উঙ্গ যে পনঙ্গ সঞ্চার উঙ্গ যে বিভিন্ন প্রকার ঋষি নিমন্ত্রিত হই আজ সুধরবা সময় সমস্তে পঁচলে তাপরে পরে দেবতা যজ্ঞর আয়োজন কলে বিভিন্ন প্রকার ଆୟୋଜନ କରି ଯଜ୍ଞର ଆହୁତି ନିମନ୍ତେ ଋଷିମାନଙ୍କୁ ନିବେଦନ କରିଛନ୍ତି ଋଷିମାନେ ଯଥା ସମୟ ଦେଖି ଯଥା ସମୟ କାଳ ବିଳମ୍ବ ନ କରି ମାଆଙ୍କର ଆଶୀର୍ବାଦ ପାଇ ଯଜ୍ଞରେ ଯେତେବେଳେ ଆହୁତି ସମସ୍ତେ ପ୍ରଦାନ କରିଛନ୍ତି ସେତେବେଳେ ମାଆ ଅଷ୍ଟଭୁଜା ଧୀରେ ଧୀରେ ସେ ଅଗ୍ନିକୁଣ୍ଡରୁ ଆବିର୍ଭାବ ହୋଇଛନ୍ତି ତେଣୁ ତେଣୁ ଆବିର୍ଭାବ ହେବା ଭିତରେ ମାଆ ଦୁର୍ଗେ ଦୁର୍ଗତି ନାଁ ଆସିନି ଦୁର୍ଗା ଦେବୀ ଆଜ୍ଞା ଜନ୍ମ ନେଇଛନ୍ତି ସେଇ ଯଜ୍ଞ କୁଣ୍ଡରୁ ଯଜ୍ଞ କୁଣ୍ଡରୁ ମା' ଯେତେବେଳେ ଜନ୍ମ ନେଲେ ସବୁ ଦେବତାମାନେ ବିଚାର କଲେ କହିଲେ ଆରେ ହେ ଭଲ କଥା ହେଲା ମାଆ ଯଦି ଅଗ୍ନିକୁଣ୍ଡରୁ ଜନ୍ମ ନେଇଛନ୍ତି ତାଙ୍କୁ ଆମେ ନିଶ୍ଚିତ ଭାବରେ ସହଯୋଗ ସହାନୁଭୂତି କରିବା ଆମମାନଙ୍କର ଧର୍ମ ଏହି ସମୟରେ ଆଜ୍ଞା ଇନ୍ଦ୍ର ମହାରାଜ କଲେ କ'ଣ ନା ତାଙ୍କର ବଜ୍ର ଟିକେ ସେ ପ୍ରଦାନ କଲେ ମାଆଙ୍କ ହସ୍ତକୁ ତେଣୁ ଏହି ସମୟରେ ଆଉ ବରୁଣରାଜ କଲେ କ'ଣ ନା ଶଙ୍ଖଟିଏ ବରୁଣ ରାଜ ଦେଇଛନ୍ତି ତା'ପରେ ଶିବ କହିଲେ ମୁଁ ଅପେକ୍ଷା କରିବା କିଛି ଆବଶ୍ୟକ ନାହିଁ ଶିବ ତ୍ରିଶୁଲଟିଏ ପ୍ରଦାନ କଲେ ତେଣୁ ପର୍ବତରାଜ କଲେ କ'ଣ ସିଂହବାହନଟିଏ ପ୍ରଦାନ କଲେ ଏମିତି ପର୍ବତ ଏ ଧୀରେ ଧୀରେ ଆମର ବସୁମାତା ସେ ମଧ୍ୟ ଗଧାଟିଏ ପ୍ରଦାନ କଲେ ବିଷ୍ଣୁ ମଧ୍ୟ ଚକ୍ରଟିଏ ପ୍ରଦାନ କଲେ ଏମିତି ଆଜ୍ଞା ଅଷ୍ଟ ଜଣ ଆଠ ଜଣ ଦେବତା ମିଶି ମାଆଙ୍କର ଆଠଟା ଅସ୍ତ୍ର ପ୍ରଦାନ କରିଦେଲେ ମା ଯଜ୍ଞସେନି ଯଜ୍ଞରୁ ଯେ ସମ୍ଭୁତା ଯଜ୍ଞରୁ ଯେ ଜନ୍ମ ଯଜ୍ଞରୁ ଯେ ଆବିର୍ଭାବ ସେଇ ମା' ଅଷ୍ଟଭୁଜେ ତାଙ୍କର ବିଜୟା ଦଶମୀ ଆମେ ଆଜି ସବୁ ପାଳନ କରୁଛେ ତେଣୁ ବିଜୟା ଦଶମୀର ତାତ୍ପର୍ଯ୍ୟ ଆଜ୍ଞା ବହୁତ ଲମ୍ବା ରହିଛି ଛାଡ଼ିଦିଅନ୍ତୁ ଆଜ୍ଞା ଧୀରେ ଧୀରେ ଘଟଣାସ୍ଥଳରେ ହେଲା କ'ଣ ନା ଏ ଆପତ୍ତି ଅଭିଯୋଗ ଦେବତାମାନେ ମାଙ୍କ ନିକଟରେ ଜଣାଇଲେ ମା ଅଷ୍ଟଭୁଜେ ବାହାରି ପଡ଼ିଛି ତ ଯଜ୍ଞରୁ ଯଜ୍ଞ ମଣ୍ଡପରୁ ଯେତେବେଳେ ଯଜ୍ଞ ଭିତରୁ ବାହାରି ପଡ଼ିଛନ୍ତି ଦେବତାମାନେ ସମସ୍ତେ ତ ଅସ୍ତ୍ର ପ୍ରଦାନ କରିଦେଇଛନ୍ତି ଏହି ସମୟରେ ହେଇଛି କ'ଣ ନା ମହିଷାସୁର ଦର୍ପ ସଦାସର୍ବଦା ମହିଷା ଆଜ୍ଞା ତେତିଶ କୋଟି ଦେବତାଙ୍କୁ ପାଦ ତଳେ ଖଟାଏ ବିଭିନ୍ନ ପ୍ରକାର କାର୍ଯ୍ୟରେ ସମ୍ପୃକ୍ତ ରଖି ମଧ୍ୟ ଦଣ୍ଡରେ ଦଣ୍ଡିତ କରାଏ ତେଣୁ ମହିଷାର ଦର୍ପ ଖଣ୍ଡନ କରିବା ପାଇଁ ମହିଷାର ଦମ୍ଭ ଖଣ୍ଡନ କରିବା ପାଇଁ ମହିଷାକୁ ବିନାଶ କରିବା ପାଇଁ ମାଆଙ୍କର ଆବିର୍ଭାବ ହୋଇଛି ତେଣୁ ମା ଅଷ୍ଟୁଜେ ମା ଦୁର୍ଗେ ଦୁର୍ଗ ଦିନ ଆସିନି ନିଶ୍ଚିତ ଭାବରେ ମହିଷାକୁ ଦର୍ପଦଳନ କରିବେ ବୋଲ ପ୍ରିୟମାନ ଦେବ ଆର୍ ହରି ବୋଳ ତେଣୁ ମାଆଙ୍କର ଗୋଟାଏ ଶ୍ଳୋକ ଆପଣମାନଙ୍କର ଦୁର୍ଗା ସହସ୍ର ତାଣ୍ଡବରେ କବି ପ୍ରମାଣ କରନ୍ତି ଦୀନକୃଷ୍ଣ ଦାସ କହିଲେ ଐଗିରି ନନ୍ଦିନୀ ନନ୍ଦିତ ମେ ଦିନୀ ବିଶ୍ୱ ବି ନନ୍ଦିନୀ ନନ୍ଦିନୀ ତେ ଗୀର୍ଭର ବିନ୍ଧିରମଣୀ ବାସିନୀ ବିଷ୍ଣୁ ବେଳା ସିନେ ଜେଷ୍ଣୁ ନତେ ଅଇନିତ ହୁଁକୃତ ମର୍ତ୍ତ୍ୟୁ ନିରାକୁଦ ଧ୍ରୁମ ବିଲୋଚନ ଧ୍ରୁମ ରତେ ସମର ବିଶ୍ୱାଣୀ ବିଷମ ସମ୍ଭବ ଶୋଣିତ ଶୋଷିଣୀ ବିଜନିତେ ଶିବା ଶିବା ଶୁମ୍ଭନି ଶୁମ୍ଭ ହାରିଣୀ ହର ଗୁଣୀ ବରହାସ୍ୟ ରତେ ଯ ମହିଷା ଶୁରମ ଦିନୀ ରମ୍ୟ କପ ଦିନୀ ଷଳସୁତେ ତେଣୁ ମା ଲୋ ତୋ ପଦକଞ୍ଜ ଚରଣରେ ଆଜି ଆମେ ଦେବତାମାନେ ନିଶ୍ଚିତ ଭାବରେ ଆଶୀର୍ବାଦ ନେବା ପାଇଁ ଚାହୁଁଛୁ ତେଣୁ ମା ଆମମାନଙ୍କୁ ତୁ ରକ୍ଷା କରିବୁ ତୁ ହେଲୁ ରକ୍ଷା କାରିଣୀ ଘଣ୍ଟ ଘୋଡ଼ାଇ ପଣଦ ଘୋଡ଼ାଇ ଏ ଭକ୍ତମାନଙ୍କୁ ସବୁ ଉଦ୍ଧାର କରିବୁ ତେଣୁ ମା' ଯଜ୍ଞ ସବୁ ଯେତେବେଳେ ଆବିର୍ଭାବ ହୋଇଛନ୍ତି ସିଂହବାହନରେ ବସି ତାଙ୍କର ଅସ୍ତ୍ରଶସ୍ତ୍ର ଧରି ସେ ରତ୍ନଗିରି ପର୍ବତକୁ ଆସିବା ପାଇଁ ଆଉ କାଳ ବିଳମ୍ବ କଲେ ନାହିଁ ରତ୍ନଗିରି ପର୍ବତରେ ହେଉଛି କ'ଣ ନା ମହିଷାର ଆଡ଼ାସ୍ଥଳୀ ଆଜ୍ଞା ମହିଷାର ଆଖଡ଼ା ଘର ମହିଷା ଆଜ୍ଞା ସେଇଠାରେ ବିଭିନ୍ନ ପ୍ରକାର କାର୍ଯ୍ୟ ହାସଲ କରେ ତେଣୁ ମହିଷା ଆଜ୍ଞା ଅମରାବତୀପୁରରେ ରହେ ଅମରାବତୀପୁରରୁ ଶୁମ୍ଭନିସୁମ ଯେତେବେଳେ ସମ୍ବାଦ ପାଇଛନ୍ତି ଦୁର୍ଗେ ଦୁର୍ଗ ଦିନ ଆସିକି ଜଣେ ନିଶ୍ଚିତ ଭାବରେ ଆସିଛି ତେଣୁ ମହିଷା ଶୁମ୍ଭନିଶୁମକୁ ଆଜ୍ଞା ପ୍ରେରଣା ଦେଇଛି ଶୁମ୍ଭନିଶୁମ ଏ ପ୍ରେରଣା ପାଇ ମହିଷା ନିକଟରେ ଏ ସରି ପହଞ୍ଚି ଯାଇଛନ୍ତି ମା' ଦୁର୍ଗାଙ୍କ ନିକଟରେ ତେଣୁ ମାଆଙ୍କୁ ଯେତେବେଳେ ଦେଖିଦେଇଛନ୍ତି ଶୁମ୍ଭନିଶୁମ ଆଜ୍ଞା ଆଜ୍ଞା ପାଗଳ ହୋଇଯାଇଛନ୍ତି ତେଣୁ ବିଭିନ୍ନ ପ୍ରକାର ସମସ୍ୟାରେ ସେମାନେ ସମ୍ମୁଖୀନ ହୋଇଛନ୍ତି ମାଆ ଦେଖିଲେ ଆରେ ଶୁମ୍ଭ ନିଶୁମ୍ଭ ତୁମେ କୁଆଡ଼େ ଆସିଛ ନା ତୁମକୁ ବିନାଶ କରିବା ପାଇଁ ମା' ଦୁର୍ଗା ଟିକେ ହସିଦେଲେ ହସି ଦେଲେ ତେବେ ମାଆଙ୍କର ହସକୁ ଏ ଶୁମ୍ଭ ନିଶୁମ୍ଭ ଦେଖି କୋପାନଳ ହୋଇଗଲେ ତେଣୁ କବି କୁହନ୍ତି ଗଜିଲା ରଣ ଭେରୀ ବରଜିଲେ ବୀର ପୁରୀ ସଜିଲେ ରଥ ଗଜ বিরাজিলে চঞ্চল ভজিলে শত্রু মনে অরজি ক্রীড়া অরজি ক্রীড়া অরজি ক্রীড়া বাজি হেলে ছিডা তে মা ଦୟାସାଗରୀ କରୁଣାମୟୀ ଯଜ୍ଞ ସମ୍ଭୁତା ମା ଦୁର୍ଗ ଦୁର୍ଗଦିନ ଆସିନି କଲେ କ'ଣ ଶୁମ୍ଭ ନିଶୁମ୍ଭ ଯେତେବେଳେ ଆସିଛନ୍ତି ତାଙ୍କର ଶରୀରରୁ ବସ୍ତ୍ରକୁ ଉଲ୍ଲଗ୍ନ କରିଛନ୍ତି ତେଣୁ ଜାନୁ ଯୌବନ ଯେତେବେଳେ ଦେଖିଦେଇଛନ୍ତି ଶୁମ୍ଭ ନିଶୁମ୍ଭ ତାଙ୍କର ସେଇଟାରେ ବଳ ବୀଜ ଶକ୍ତି ସବୁ କମିଯାଇଛି ସେ ମୃା ହୋଇ ପଡ଼ିଯାଇଛନ୍ତି ତେଣୁ ମା ସେମାନଙ୍କୁ ଯେଉଁ ତ୍ରିଶୂଳ ଦେଇଥିଲେ ଶିବ ସେ ତ୍ରିଶୂଳରେ ମାଆଙ୍କୁ ବିନାଶ କରିଛନ୍ତି ଏ ସମ୍ବାଦ ଯେତେବେଳେ ପାଇଛନ୍ତି ମହିଷା ଅମରାବତୀପୁରରୁ ସେ କାଳ ବିଳମ୍ବ ନ କରି କ୍ଷୀପ୍ରବେଗରେ ଗର୍ଜନ ତର୍ଜନ କରି ରତ୍ନଗିରି ନିକଟରେ ପ୍ରବେଶ ହୋଇଲା ରତ୍ନଗିରି ନିକଟରେ ମା ଦୁର୍ଗା ସିଂହବାହାନରେ ବସିଛନ୍ତି ତେଣୁ ଲକ୍ଷ୍ୟ ରଖିବେ ବିଦ୍ୱାନ ମଣ୍ଡଳୀ ତେଣୁ ଅମରାବତୀପୁରରୁ ଯେତେବେଳେ ଆସିଯାଇଛି ମହିଷା କହିଲା କିଏ ତୁ ବାପିସ୍ତି ମୋର ବର୍ତ୍ତମାନ ଶୁମ୍ଭ ନିଶୁମ୍ଭ ସହଚରମାନଙ୍କୁ ତୁ ବିନାଶ କରିଛୁ ତୋ ବିନାଶର କାରଣ ବର୍ତ୍ତମାନ ତୁ ନିଶ୍ଚିତ ଫଳ ପାଇବୁ ତୋତେ ମୁଁ ନିଶ୍ଚିତ ଆଜି ବିନାଶ କରିବି ଆଉ ମା ଆଶ୍ଚର୍ଯ୍ୟ ହେଇଗଲେ କହିଲେ ହଉ ଶୁମ୍ଭ ନିଶୁମ୍ଭ ତୋର ସହଚର ନା ସେମାନେ ଚାଲିଗଲେଣି ବର୍ତ୍ତମାନ ତୁ ନିଶ୍ଚିତ ଭାବରେ ତୋର ପାଳି ପଡ଼ିଛି ତୁ ବିନାଶ ହେଉ ବର୍ତ୍ତମାନ ବିଜୟାଦଶମୀ ଉପସ୍ଥିତ ହୋଇଛି ଆଶ୍ୱିନସ ତେଣୁ ନିଶ୍ଚିତ ଭାବରେ ତୋର ବିନାଶର କାରଣ ଆସି ପହଞ୍ଚିଗଲାଣି ତେଣୁ ହେ ମହିଷା ଆଉ ଅପେକ୍ଷା ଉପେକ୍ଷା ନକରି ମୋ ନିକଟକୁ ତୁ ଚାଲି ଆସେ ତେଣୁ ମହିଷା କରିଛି କ'ଣ ଆଜ୍ଞା ଘଟଣାସ୍ଥଳରେ ମାଆଙ୍କ ନିକଟକୁ କ୍ଷୀପ୍ର ବେଗରେ ଚାଲିଯାଇଛି କ୍ଷୀପ୍ର ବେଗରେ ଯେତେବେଳେ ଚାଲିଯାଇଛି ମାଆଙ୍କର ଆଗରୁ ରହିଛି ତାଙ୍କର ଆଶୀର୍ବାଦ ମା ଉଲଗ୍ନ ଅବସ୍ଥାରେ ଯେତେବେଳେ ରହିଛନ୍ତି ଦେଖିଦେଲା ମହିଷା ଦେଖିଦେଲା ପରେ ମହିଷାର ଆଜ୍ଞା ବଳ ବ୍ରିଜ ଶକ୍ତି ସବୁ ଆଜ୍ଞା ଆନିସ୍ତେଜ ହୋଇଗଲା ପଣ୍ଡ ହୋଇଗଲା মা উলগ্ন হোৱাৰ আজিয়া কাৰণ ক' কা উল্লগ্ন হৈছিলে তেতিছ কোটি দেৱতা মানে যেতিয়া যজ্ঞৰু মা আৰ্ভাৱ কৰিলে মা জন্ম নাই সেইঠাই অগ্নিদেৱ কৈ দিয়ে মা ল' তু যদি বিনাশ কৰু তো শৰী যদি বস্ত্ৰ ৰহিব নিশ্চিত ভাৱে তোতে বিনাশ কৰি দব তু তু যদি উল্লগ্ন ৰ সেই তয় ত'লে সেই মহিষাৰ বল বীৰ্জ শক্তি সবু চুৰমাৰ হৈ যাব তোৰ উলগ্ন অৱস্থা দেখিলে তাৰ শক্তি সবু নিস্তেজ হ'ব পণ্ড হৈ যাব মাটিৰে মিছি যাব তুমি এইটা অগ্নি দেৱতা গোটেই আশীৰ্বাদ মা প্ৰক্ষ্য ৰখিব বিদ্বান মণ্ডলী তেণু মহিষা যে ক্ষীপ্ৰ বেগৰে মাৰি আছি মা তাক শিৱ দে ভাল মাৰি যেতিয়া বৰ্ষা কু বছা আজি ক্ষীপ্ৰ বেগৰে বসস্থস্থল ভেদ কৰিছে তেমন মহিষারা আজ্ঞা সেইটার বি নাশ হয়ে যাইছি